ଦୁବାଇ ଆଉ ମୁମ୍ବାଇ ସହିତ ଆମେ ଜିଡିପି ସହିତ ତୁଳନା କରୁ। ଦୁବାଇର ଜିଡିପି 177 ବିଲିୟନ ଡଲର ଆଉ ଆମ ମୁମ୍ବାଇର ଜିଡିପି 278 ବିଲିୟନ ଡଲର। କହିବାକୁ ଗଲେ ଦୁବାଇ ଠାରୁ ମୁମ୍ବାଇର ଜିଡିପି 2 ଗୁଣ। ଯଦି ଆମେ ଗ୍ରାଉଣ୍ଡ ରିଆଲିଟିକୁ ଚେକ୍ କରିବା, ମହାରାଷ୍ଟ୍ର, ମୁମ୍ବାଇର କିଛିଟା ଜାଗାକୁ ଛାଡ଼ିଦେଲେ ବାକି ଏରିଆର ରାସ୍ତାର କଣ୍ଡିସନ ଏଭଳି ଦେଖିବାକୁ ମିଳେ। ଏ କେବଳ ମୁମ୍ବାଇର ନୁହେଁ, ଏ ପୁରା ଭାରତର ପ୍ରତି କଣ କଣରେ। ଦୁବାଇର ରୋଡ଼ ଟପ୍ କ୍ଲାସ୍। ରୋଡ଼ରେ ଗୋଟେ ବି ଅଳିଆ ଗାଡ଼ି ଦେଖିବାକୁ ପାଇବନି ଆଉ କୋଉ ଜାଗାରେ ବି ଅଳିଆ ବି ଦେଖିବାକୁ ପାଇବନି। ସେଠାରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ହେଭି ଟ୍ୟାକ୍ସ ଲଗେଇ ଲଗେଇ ଲୋକଙ୍କୁ ସୁଧାରି ଦେଇଛି। ଜିଡିପି ଜିଡିପି କହିଲେ କିଛି ହେବ ନାହିଁ। ଆକ୍ଚୁଆଲି ଗ୍ରାଉଣ୍ଡର ରିଆଲିଟିକୁ ଆମକୁ ଚେକ୍ କରିବାକୁ ହେବ। ଜିଡିପି ସେଇ ଏରିଆର କେତେ ବିଜନେସ୍ ହେଲା, ତାକୁ ଦେଖାଏ। ସବୁ ଦେଶର ଜିଡିପି କମ୍ ବେଶୀ ଥାଏ। ଆକ୍ଚୁଆଲି ଆମେ ଦେଖିବାକୁ ଗଲେ ଗୋଟେ ଲୋକ କିପରି ଅଛି ବା କେତେ ଇନକମ୍ କରୁଛି, ଏହା ଜିଡିପି ଦେଖାଏ ନାହିଁ। ଆମ ଦେଶ ଫୋର୍ଥ ଲାର୍ଜେଷ୍ଟ ଜିଡିପି ହେଇଗଲାଣି, କିନ୍ତୁ ଆମକୁ ଜଣା ହିଁ ପଡ଼ୁନି। କାରଣ କ'ଣ? ଗରିବ ଆହୁରି ଗରିବ ହେଉଛି, ଧନୀ ଆହୁରି ବି ଧନୀ ହେଉଛି ଆଉ ମିଡ଼ିଲ୍ କ୍ଲାସ୍କୁ ତାକୁ ଆହୁରି ଚୁପୁଡ଼ୁଛନ୍ତି। ଇଏ ହେଉଛି ଆମ ଦେଶ। ଆମେ କହୁଛୁ କି ଜାପାନକୁ ଆମେ କାଟିଦେଲୁଣୁ। ଆକ୍ଚୁଆଲି ଥରେ ଜାପାନକୁ ଯାଇ ଦେଖ କିମ୍ବା ଲୋକଙ୍କର ବ୍ଲଗରେ ଯାଇ ଦେଖ, ସେ ଦେଶ କେତେ ବିକଶିତ। ଲାଇକ୍, ସବସ୍କ୍ରାଇବ୍ ଜରୁର କରନ୍ତୁ।